ନମସ୍କାର, ଜୟ ଜଗନ୍ନାଥ। ଦେଖିଲେ ତ କାଲିର ଭିଡ଼ିଓ, ଯେଉଁ ସାବିତ୍ରୀରେ କ'ଣ କ'ଣ ଆସିଥିଲା। ହେଲା, କାଲି ତ ଓଷା ଥିଲା। ଆଜି ଟିକେ ବି ଲେଟ୍ ହେଇଗଲା ଉଠିବାକୁ। ଆଉ ଉଠିକି ସବୁ କାମ ସାରିକି, ଠାକୁର ପୂଜା କରି ଆଉ ଚାହା ଉପମା କରିଛି, ହେଇ ବି ସାରିଲାଣି। ଏବେ ଜଷ୍ଟ ଆସିଲି ଭିଡ଼ିଓ କରିବାକୁ। ମାଆଙ୍କୁ ତ ଖାଇବାକୁ ବି ଦେଇଦେଇଛି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କରିବି। ଆମର ଚାହା ଆଉ ଉପମା ହେଇଗଲାଣି। ମାଆଙ୍କୁ ତ ଦେଇ ଦେଇଛି ଖାଇବାକୁ। ମୋର ଏଠି ଭେଣ୍ଡି ଭଜା ଚାଲିଛି। ମୋ ତରକାରୀ ଏପର୍ଯ୍ୟନ୍ତ ଚାଲିଛି। ଗରମ ହେଉଛି ସେ ଘରେ, ଏତେ ଗରମ ହେଉଛି, ମାନେ ସିନ୍ଦୁର ବି ବୋହି ଯାଉଛି। ଏପଟେ ଟିକେ ଏସିକି ଯିବା ପାଇଁ ଏପଟେ ରୋଷେଇଟା ସରିନି। ଆଉ ସେ ସରିଲେ ପଳେଇବି। ସବୁ ତ ହେଇଯାଇଛି, ଭାତ ଡାଲି ହେଇଯାଇଛି, ଆଉ ଖାଲି ଭେଣ୍ଡି ଆଳୁଟା ହେଇଗଲେ ଯିବି। ମୋର ଏବେ ମସଲା କଷା ଚାଲିଛି। ମୋର ମସଲା ଏବେ କଷା ହେଉଛି। ଅଦା ରସୁଣ ବଟାଟା ଟିକେ କଷା ହେଉଛି। ଏଇଟା ହେଇଗଲା ପରେ ସୋରିଷ ବାଟଣଟା ଦିଆହେବ, କାରଣ ସୋରିଷ ଟିକେ ଦେଲେ ଭଲ ଲାଗେ ଭେଣ୍ଡି ତରକାରୀରେ। ଆଉ ଟମାଟୋ ଟିକେ ଅଧିକ, ସୋରିଷ ଟିକେ ଦେଲେ ଭଲ ଲାଗେ। ଭେଣ୍ଡି ତରକାରୀ ହେଇଗଲାଣି। ଯାଉଛି ମାଆଙ୍କୁ ଖାଇବାକୁ ଦେବି। ମା ଆମର ଖାଉଛନ୍ତି ଏପଟେ ଏସିରେ, ଏସିରେ ଖାଉଛନ୍ତି। ଲୁସି ସେଇଠି ଶୋଇଛି। ମା ଆଜି ଏଇ ଘରେ ଦେଇଛି ଖାଇବାକୁ। ମୁଁ ଏଠି ଜଷ୍ଟ, ମୋର ଏଠି ପଖାଳ ଖିଆ ଚାଲିଛି। ଆଜି ମୁଁ ପଖାଳ ଖାଇଛି, ପଖାଳ ଭେଣ୍ଡି ତରକାରୀ। କୁଆଡ଼େ ଖୋଲି ଦେଇକି ପଳଉଛି ସେ କବାଟଟା। ମୁଁ ଏଠି ଗୋଟେ ଆଇସ୍କ୍ରିମ୍ କାଟୁଛି ଖାଇବାକୁ। ମୁଁ ଆଇସ୍କ୍ରିମ୍ ଖାଇବା ଦେଖି ଏଠି ଲୁସି ଆସି ଏଇଠି ଶୋଇଛି। ଜାଣି ଶୁଣିକି ଶୋଇଛି ମୋତେ ଦବ ବୋଲି। ମୁଁ ଏବେ ଉଠିକି ଜଷ୍ଟ ଆଇସ୍କ୍ରିମ୍ ଖାଇବା ପାଇଁ ବାହାରିଛି। ଦେଖନ୍ତୁ, ଲୁସି କେମିତି ଏଠି ଆଇସ୍କ୍ରିମ୍ ଖାଉଛି। ମୁଁ ତାକୁ ଟିକେ ଏଠି ଦେଇଦେଲି। ନା, ଏଇଟା ଏଇଟା ସେଇଠି ଖାଉଛି। ମୋତେ ଜମା ଖୁଆଇ ଦେଉନି। ଲୁସି ଏତେ ବାଧୁଆ, ସେ ଆଇସ୍କ୍ରିମ୍ଟା ସେ ଖାଇବା କଥା ଖାଇଲା, ମୋତେ ଖୁଆଇ ଦେଲାନି। ମୁଁ ଟିକେ ନା ଖାଇଛି, ସେ ମାନେ ଏମିତି ରିଆକ୍ଟ କରିବ ମୋ ପାଖରେ ଠିଆ ହେଇକି, ସେ ଦେବାକୁ ଇଚ୍ଛା ହେବ ତାକୁ। ସେ ବି ଖାଇଲା, ତାକୁ ଦେଇଦେଲି, ସେ ଖାଇଲା। ମୁଁ ଟିକେ ନା ଜଷ୍ଟ ଖାଇଛି, ଏଇଠି ପୁଣି ଆସିଲା। କାହିଁ ଏମିତି ହେଉଛୁ? ଆଁ, କ'ଣ ଗୋଟେ ଗୋଟେକି ଆଣି ଗୋଟେ କ'ଣ ଖାଇଦେଲା? କାହିଁ ଏମିତି ହେଉଛୁ କିରେ ଲୁସି? ଆଁ, ମୁଁ ଏଠି ବସିଛି, ସେ ବି ମୋ ପାଖରେ ଆସିକି ବସିଲାଣି। ମା ତ ବାହାରେ ବସିଛନ୍ତି। ମୁଁ ତ, ମା ସବୁବେଳେ ଉଠିକି, ସକାଳେ ହଉ ସନ୍ଧ୍ୟାବେଳେ ହଉ, ଏ ଯେଉଁ 4ଟା ବେଳେ ହଉ, ସେ ଉଠିକି ବାହାରେ ଟିକେ ବସନ୍ତି। ଏଇଥିରେ ମୁଁ ତ ଉଠିକି ବସିଛି। ଗୋଟେ ପରେ ସନ୍ଧ୍ୟା ଦିଆହେବ। ଟାଇମ୍ ବି ହେଲାଣି। ଆଉ ଟିକେ ପରେ ସନ୍ଧ୍ୟା ଦିଆହେବ। ଟିକେ କୁଆଡ଼େ ଯିବାକୁ ହେଲେ ବି ଲୁସି ଯୋଗୁଁ କୁଆଡ଼େ ଯାଇ ହେଉନି ଆକୁ ଛାଡ଼ିକି। ଯଦି ଆକୁ ଛାଡ଼ି ଦେଇକି ଗଲେ, ମାନେ ଏମିତି ଭୁକିବ, ମାନେ ପୁରା ଏରିଆଟା କମ୍ପେଇ ଦେବ ସିଏ। ଆଉ ମା ତ କୁଆଡ଼େ ଚାଲିକି ଯିବେନି ମୋ ସାଙ୍ଗରେ। ଆଉ ତାଙ୍କର ଶ୍ୱାସ ଅଛି ତ, ଚାଲିକି କୁଆଡ଼େ ସେ ଯିବେନି। ତାଙ୍କୁ ଯଦି ଲୁସି ପାଖରେ ଛାଡ଼ି ଦେଇକି କୁଆଡ଼େ ଯିବି, ତାହେଲେ ସେ ଲୁସିକୁ ଭଲ ପାଆନ୍ତିନି ମା। ସିଏ ତାକୁ ହଇରାଣ କରିବେ କି ଲୁସି ତାଙ୍କୁ ହଇରାଣ କରିବ କି ସିଏ ତାଙ୍କୁ ହଇରାଣ କରିବେ, ସେ କଥା ମୁଁ ଜାଣିନି। ସେଥିପାଇଁ କୁଆଡ଼େ ମୁଁ ଯାଇପାରୁନି ଘରୁ ବାହାରିକି। ଯାଉଛି ଏବେ ଚାହାଟା ବସେଇ ଦେବି। ଚାହା ବସେଇ ଦେଇକି ସନ୍ଧ୍ୟା ଦେବାକୁ ଯିବି। ମା ଏଠି ବସିକି ଚା ପିଉଛନ୍ତି ଆଉ ଆମ ଲୁସି ସେଇଠି ବଇଛି ତାଙ୍କ। ଆଉ ମୁଁ ତ ଏଠି ଏବେ ବସିଛି ବାହାରେ ପିଣ୍ଡାରେ। କ'ଣ ରାତିକି ତ ସେଇ ରୁଟି ଫୁଟି କ'ଣ ହବ, ଆଉ କ'ଣ ତରକାରୀ କି ଭଜା କ'ଣ ଦେଖିକି କ'ଣ କରିବୁ। ଆଉ ରାତିରେ ଆମର ଆଜି ଅଟା ଚକଟା ହେଇକି ଥୁଆ ହେଇଛି, ରୁଟି ହବ। ଆଉ ସକାଳେ ଯେଉଁ ତରକାରୀ ହେଇଥିଲା, ଭେଣ୍ଡି ଆଳୁ ତରକାରୀ, ସିଏ ଥୁଆ ହେଇଛି। ଆଳୁ ଟିକେ କାଟିକି ରଖୁଛି, ତାକୁ ଭାଜିବି। ଆଉ ସକାଳେ ଯେତିକି ଭାତ ରାନ୍ଧି ଛୋଟ ଡେକ୍ଚିରେ, ଏଇ ମାନେ ଏମିତି ଛୋଟ ଡେକ୍ଚିରେ ରାନ୍ଧିଥିଲି। ଲୁସି ଟିକେ ଖାଉଛି। ଲୁସି ମୋ ମା ଜଣ ଭାତ ଆଉ ଟିକେ ନାକୁ ଅଛି ତ, ଲୁସି ପୁଣି ରାତିକି ଖାଇବ, ତା ପାଇଁ ଭାତ ବସିଲି। ବାକି ଆମେ ରୁଟି ଖାଇବୁ, ତା ପାଇଁ ଭାତ ବସିଲି। ଆଉ ଆଜି ରାତିରେ ଦେଖିଲେ ଏତିକି ଆଇଟମ୍ ହେବ, କିଛି ତ ହେବାର ନାହିଁ ବିଶେଷ, ଖାଲି ରୁଟି, ଆଳୁ ଭଜା ଏମିତି ହେବ। ଆଉ ମୋ ବ୍ଲଗ୍ଟାକୁ ଏଇଠି ରଖୁଛି। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।